ମୁଣ୍ଡ ଖରାପ କାଲି ମୁଣ୍ଡରେ ପକଉଛି ପକେଇବେ ଏବେ ମୁଣ୍ଡ ଖରାପ ହେବ କେମିତି 16 ଲକ୍ଷରେ ମୁଣ୍ଡ ଖରାପ ଓକେ ଜୟ ଜଗନ୍ନାଥ ନୂଆ ବ୍ଲଗ୍ ତୁମକୁ ସ୍ୱାଗତ ଅଛି ଦୋଷ ମୋ ଭାଇ ଆଜି ହେଉଛି ଆମ ଗୋଟେ ଫୋନରେ ଆଜି ପାଣିରେ ମୁଁ ପକେଇବି ଆଜି ବ୍ଲଗ୍ ତୁମେ ଆଗରେ ଦେଖି କେମିତି ମୁଁ ପାଗ ଏବେ ହେଇଛି ଦେଖ ଆମେ ମୋ ଛାତରୁ ପଳାଇଛି କେମିତି ପାଗ ଏବେ ହେଉଛି ବର୍ଷା ହେଲା ଲାଗୁଛି କାଲି ଘରରେ ମାରିଛି ମୁଣ୍ଡ ଖରାପ କାଳରେ ବର୍ଷା ହେଇଲାନି ଏବେ ଦେଖ ମୋ ଛାତରୁ ପଳାଇଛି ଏବେ ମୋ ଫୋନରେ ମୋରି ଜିରୋ ଅଛି ଦେଖ ସେଇଠି ଅଛି ଆମର ପାଣି ଅଛି ସେ ଯାଇକି ମୁଁ ପାଣି ଉଡ଼ାଟି ସବୁ କରିବି ସବୁ ବଳକୁ ମୁଁ ଦେଖିବି ମୁଣ୍ଡ ଖରାପ କେତେ ଏବେ ବର୍ଷା ଆରମ୍ଭ ହେଲାନି ଚାଲ ମସ୍ତ ଅଛି ତ ଦେଖ ପାଣି ପକଉଛି ଦେଖ ପାଣି ଦେଖ ମୁଣ୍ଡ ଖରାପ କାଲି ମୁଣ୍ଡରେ ପକଉଛି ପକେଇବେ ଏବେ ମୁଣ୍ଡ ଖରାପ ହେବ କେମିତି 16 ଲକ୍ଷରେ ମୁଣ୍ଡ ଖରାପ ଓକେ ଦେଖ ମୁଁ ସେଇ ପାଣିରେ ଥିଲା ଏବେ ମୁଁ ପାଣି ବୁଡ଼ାରେ କଟେଇଲି ଏବେ ମୁଁ ଦେଖିଦେଲି ହେଲା ମୁଣ୍ଡ ଖରାପ ମୋ ପୁଣି କିଛି ହେଇନି ହେଲା ମାନେ ଏମିତି ବେଲେ ଗୋଟେ ନେଇକି ଗୋଟେ ରାତି ଗୋଟେ ସପନ ହେଲା ଏମିତି ତୁମେ କେମିତି କରିପାରିବନି ହେଲା ମୁଣ୍ଡ ଖରାପ ବୁଝିଲୁ ତାହେଲେ ଫୋନ୍ କାଲି ପକେଟ ପାରିଲେ ତ ଖରାପ ହେଇଯିବ ମାନେ ଗୋଟେ ନାଇକି ମୁଣ୍ଡ ଗୋଟେ ଭାବନା ଗୋଟେ ଆସିକି ମୁଁ ପକେଇଦେଲି ହେଲା ମାନେ ପାଣିଟା ସେଠି ପାଇପ୍ ଲଗାଇଦେଲି ଏଣେ ପକେଇଲି ଗୋଟେ କଡ଼େଇଲି ହେଇଗଲା ମାନେ ଫୋନ୍ ମୁଣ୍ଡ ଖରାପ ଏ ଫୋନ୍ ନାଇକି ଫାଷ୍ଟରୁ ଜରି ପକାଇଛି ସବୁ ପକାଇଛି କେରା ଲାଗିଛି ମୁଣ୍ଡ ଖରାପ ମାନେ ସବୁ ଭାବୁଛି କି ଏତେବେଳେ କ'ଣ ପାଗଳ ହେଇଗଲା କି କ'ଣ ବେଲେ ଗୋଟେ ନେଇକି ଗୋଟେ ଲଜ୍ଜା ପିଲା ମୁଣ୍ଡ ଖରାପ ସବୁ ବିଷୟ ମୁଁ ସବୁ କଥା ମୁଁ ପଚାରି ଶୁଣୁ ଭାଇ ଆଉ ଫାଷ୍ଟ ଲାଷ୍ଟ ଟାଇମ୍ ଦେଖ ପୁରା ମଜା ଅଛି ପୁରା କ୍ୟାରେକ୍ଟର ଅଛି ମାନେ ମୁଁ ଭାବୁଛି ଦେଖ ଏମିତି ବର୍ଷା ହେଇଯିବ ମୁଁ ତ ଜାଣିଛି ବର୍ଷା ହେବ ବୋଲି ମାନେ ଦେଖ ଏଠି ବିଦ୍ୟୁତ ମାରୁଛି ମୁଁ ଏଠି ବଇଛି ହେଲା ମୁଣ୍ଡ ଖରାପ ମାନେ ଦେଖ ଜୀବନ ତ କାଲି ଗୋଟେ ଅନ୍ୟ ସପନ ଗୋଟେ ରାତିରେ ମୁଁ ସପନ କିଛି ମୁଁ ଆଜି କିଛି ଭିଡ଼ିଓ ବନେଇନି ବୋଲି ଆଜି ପକଡ଼ ପହଞ୍ଚି ପାଣି ପକେଇବାକୁ ଭିଡ଼ିଓ ବନେଇ ଦେଇଛି ମାନେ ଏତେ ଲୋକ ଘରରେ ମାରିଛି ମୁଁ ଏଇ ବଇଛି ହେଲା ବର୍ଷା ହେଉଛି ଆଗରେ ମୁଣ୍ଡ ଖରାପ ମାନେ ଲଷ୍ଟ କାଲି ପୁରା ଫେମସ୍ ତାପରେ ଫାଷ୍ଟ ଲାଇକ୍ କରିବ ସବସ୍କ୍ରାଇବ୍ କରିବ ମାନେ ଏତେ ପାଗଳ ମାନେ ଫୋନ୍ କେତେ ମାରି ଆଉ ଗୋଟେ ନେକ୍ସଟ ମୁଁ ଭିଡ଼ିଓ ବନେଇବି ହେଲା ଫୋନ୍ ଭିତରେ ପକେଇ ପାଣି ଭିତରେ ପକେଇ ତୁମ ବଳକୁ ମୁଁ ଦେଖି ମୁଣ୍ଡ ଖରାପ ହେଲେ ମୁଁ ଫାଷ୍ଟ ଏମିତି ବଳକ ମୁଁ ଛାଡ଼ିଲା ପରେ ମୁଁ ଯେତିକି କଥା କୁହେ ମୁଁ ସେତିକି ଗୋଟେ ମୁଁ ସତଟା କୁହେ ନେକ୍ସଟ ବଳକରେ ବନେଇ ତା ପାଣି ଭିତରେ ପକେଇ ଭିଡ଼ିଓ ବନେଇ ସବୁ କରିବି ଏ ଫୋନରେ ହେଲା ମୁଣ୍ଡ ଖରାପ ମାନେ ଏତେ ଲୋକ ପାଇ ତାକୁ କ'ଣ ହେଇଛି ମାନେ ସବୁ ମୁଁ ଫୋନ୍ ପକେଇଲେ କେତେ ଲୋକ ଫୋନ୍ କରି ପଚାରିବେ ସାହି ପଚାର ସବୁ ପଚାରିବେ ସବୁ କଥା ତ ମୁଁ ସବୁ ଜାଣିଛି ହେଲା ଫାଷ୍ଟ ଲାଷ୍ଟ କେରା ନାଖିବ ବକ୍ କେ ଏଇଟା ଗୋଟେ ପାଣି ଆମ ପାଣିଟା ଟାଙ୍କିରୁ ପାଣି ଆଇଲି ପାଣିକି ବୁଡ଼ିଲି ମାନେ ବକ୍ ଦେଖିଛି ହେଲା ହେଲା ପାଣିରେ ଫୋନ୍ ପେ ପକେଇଲି ମୁଣ୍ଡ ଖରାପ ସେ ଗୋଟେ ଆମ୍ବ ଅଛି ମୁଣ୍ଡ ଖରାପ ଆମ୍ବ ଗଛ ଆଉ ସେଇଠି ହେଉଛି ନଡ଼ିଆ ଗଛ ନଡ଼ିଆ ଅଛି ପଇଡ଼ ଅଛି ସବୁ ଅଛି ଓକେ ଫୋନରେ କାଲି ସେଇ ପକେଇଲେ ଏତେ ଲୋକ ମାନେ କରୁଛନ୍ତି ମୁଣ୍ଡ ଖରାପ କରୁଛନ୍ତି ମାନେ ଦେଖ ବକ ବନ୍ଧାରେ ଗୋଟେ ପିଲା ବି ଅନୁଛି ସେ ପିଲା ସେଇ ବଇଛି ହେଲା ମୁଣ୍ଡ ଖରାପ ଅଛି ଭଲ କ୍ରେକା ମସ୍ତ ଅଛି ମାନେ ପିଲାରେ କ'ଣ ହେଲା ଆଣ୍ଟି ଫୋନ୍ରେ କାଲି ଫୋନ୍ ପକାପକି କରିଦେଲି ମୁଣ୍ଡ ଖରାପ ମୁଁ ଏବେ ମୋ ଛାତ ଉପରେ ଅଛି ମୋ ସାହିରେ ମୁଁ ଦେଖିଦେଉଛି ତମ ସାହି ସେକେଣ୍ଡ ସାହି ଅଛି 15 ସାହି ଓ ସେ 15 ସାହି ହେଲା ମୁଣ୍ଡ ଖରାପ ସାହିଟା ଛାତ ବହିଟି ସବୁ ଭିଡ଼ିଓ ବନାଇ ସବୁ କରୁଛି ଓକେ ଦେଖ ବାଉଣ୍ଡ ଫୋନ୍ଟା ଏବେ ମୁଁ
ପାଣି ବୁଡ଼ିଲି ମାନେ ସେ ଭାବୁଛି କି ପିଲାଟା କ'ଣ ହେଲା ମାନେ ସତରେ କହୁଛି ଶୁଣ ପାଣି ପକେଇ ଖରାପ ହେବ ମୋର ମୁଁ କିଛି ପାଣି ଭିତରେ ପକେଇନି କେଉଁଠି ଆଉ ମାନେ ନେକ୍ସଟ ମୁଁ ଭିଡ଼ିଓ ବନି ଭାବିଥିଲି ଭିଡ଼ିଓ ବନେଇଛି ମାନେ ମୁଁ କି ଲାଗିଲା ମୁଣ୍ଡ ଖରାପ ଫାଷ୍ଟରୁ ଲାଷ୍ଟ ଟାଇମ୍ ଦେଖ ତାପରେ ଭିଡ଼ିଓକୁ ଲାଇକ୍ କରିବ ସବସ୍କ୍ରାଇବ୍ କରିବ ଆଉ ସବୁଠୁ ଫାଷ୍ଟରୁ ଲାଷ୍ଟ ଟାଇମ୍ ଯେତିକି କହିଲି ମୁଣ୍ଡ ଖରାପ ଏତେ କଷ୍ଟରେ ମୋକୁ ମାନିପୁଲାରି କରିଦେଲି ଯିଏ ବୁଝିବାକୁ ବୁଝିବେ ନ ବୁଝା ଲୋକ ଯଦି ଖରାପ ହେଲେ କ'ଣ ହେବ ମୁଣ୍ଡ ଖରାପ କାମ କର କଷ୍ଟ କର ଖାଇରି ପ୍ୟାଁ କରି ଏନ୍ଜୟ କର ମୁଣ୍ଡ ଖରାପ କର ମାନେ ଫୋନ୍କୁ ବୁଢ଼ୀରେ ସବୁ ଏତେ ଲୋକ ମୋତେ ପଚାରିବ ବୋଲି ମୁଁ ଆଗରୁ ପ୍ଲାନ୍ କରିଛି କହିବେ ମୋତେ ମାନେ ତୁ ଲୋକଣ କହିଦେବେ ମୋ ସାଙ୍ଗ ସବୁ କଥା ତୁ ଯଦି ବାଇଚାନ୍ସ ପଇସା ଫିଙ୍ଗାଡ଼ି ଫୋନ୍ ପକାଇ ବୁଝା ଭୁଲ ମାନେ କାଲି ମୁଣ୍ଡ ଖରାପ ମାନେ ସମସ୍ତେ ଖାଲି ପଚାରିବେ ମୋତେ ଫୋନ୍ଟା ଖାଲି କ'ଣ ପାଇଁ ପକାପି କଲେ ସବୁ ସବୁ କଲେ ସବୁ ପଚାରି ସବୁ ପଚାରି ମୁଣ୍ଡ ଖରାପ ମାନେ ଗୋଟେ ଜାଗାକୁ ଯାଇଥିଲେ ମହେନ୍ଦରୀ ମାନେ ଏତେ ଲୋକ ପଚାରିଲେ ଭାଇ ଗୋଟେ ନାଁ କି ରଖିବି ସେ ଅଂଶନକୁ ମାନେ ଦେଖ ଗୋଟେ ନାଁ କମିଆ ଛୁଟିରେ କାମ କରିବା ବଡ଼ରୁ କାମ କରିବା ବୋଲେ ଫାଷ୍ଟରୁ ଆସ୍ତେ ଆସ୍ତେ ବିରକୁ ବନିଆ ତାପରେ ଭାବିଚିନି ବିର ବନିଆ ତାପରେ ଆଗକୁ ପଛକୁ ଭାବିବା ଏବେ ୟୁଟ୍ୟୁବରେ ଶିକ୍ଷା କଲେ ଏବେ ଇନଷ୍ଟାଗ୍ରାମ ପୁରା ଫେମସ୍ କରିବାକୁ ପଡ଼ିବ ଇନଷ୍ଟାଗ୍ରାମରେ 750 ହେଇଛି କମ୍ପ୍ଲିଟ୍ ହେଇଛି ଆଉ କରିବା ତାପରେ ଖେଳ ଖେଳିବା ଇନଷ୍ଟାଗ୍ରାମରେ ପୋଷ୍ଟ ସାଙ୍ଗସାଥି ଭଲ ନାହାନ୍ତି କ୍ୟାମେରା ଏଡ଼ିଟ୍ କରିବା ସବଜେକ୍ଟ ପୋଷ୍ଟ କରିବା ତାପରେ ଚଲିବା ଇନଷ୍ଟାଗ୍ରାମକୁ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଣ୍ଡ ଖରାପ ତାପରେ ଫେସ୍ ମୁଣ୍ଡ ଖରାପ ବହୁତ ବନେଇବି ତାପରେ ୟୁଟ୍ୟୁବରେ ପୋଷ୍ଟ କରିବି ମୁଣ୍ଡ ଖରାପ ଗୋଟା କାରଣ ଏକନ କାନ ଶୁଣିବା ଏକନ କାନକୁ କାଢ଼ିବା ବୁଝିଲୁ ଓକେ ଭାଇ ତମେ କାଲି ୟୁଟ୍ୟୁବରେ କାଲି ନନ୍କେ ଫାୟାର କର ତାପରେ ବହୁକେ ମୁଁ ବନେଇବି ମାନେ ଦେଖ ମୁଁ ୟୁଟ୍ୟୁବରେ ମୋ ଭିଡ଼ିଓକୁ ବନେଇବା କାରଣ କିଛି କ'ଣ କଲେ ମୋତେ ଇଚ୍ଛା ଥିଲା ବହୁକୁ ରେଗୁଲାର ଆସିବ ସମସ୍ତେ ଭାଇ ପଚାରୁଛ ଭାଇ ୟୁଟ୍ୟୁବ ଯେତେବେଳେ ପଚାରିଥିଲେ ସବୁ ପଚାର ଭାଇ ତୁମ ଆଉ କ'ଣ ଭିଡ଼ିଓ ଆସୁନି ଭାଇ କମେଣ୍ଟରେ କ'ଣ ମିଳିଲାରେ ମୋର 2 ଦିନ ଥିଲା ସେଥିପାଇଁ ପୋଷ୍ଟ କରିପାରୁନି ଆଜି ମାନେ ସକାଳୁ ଉଠିରି ଭାବିଲି ଚାରିଆଡ଼େ ଏତେ ଭାବିଲି ତା ଲାଷ୍ଟ ହେଲି ପାଣିରେ ବୁଡ଼େଇ ଦେଲେ ମାନେ ବୋଲେ ଭିଡ଼ିଓ ବନେଇବା କାରଣ କ'ଣ ବୋଲେ ଭିଡ଼ିଓ ପୋଷ୍ଟ କରିବା ପାଇଁ ଟାଇମ୍ ହେଉନି ଆଉ ଲାଇକ୍ ମୁଁ କହୁଥିଲି ଆଉ ଆସିବ କହିଦେଲି ଆଉ ଆସୁନି ମାନେ ଭିଡ଼ିଓକୁ ଆସିବ ସବୁ ଟାଇମ୍ ଦେଖିକି କରିବା ସବୁ କରିବା ଖେଳକୁ କରିବା ତାପରେ ନୂଆକେ ବାହାର କର ତାପରେ କେମିତି ଭିଡ଼ିଓ ଆସିବ ସବୁ ଆସିବ ତାପରେ ଏକ ଛୋଟିଆ ଭିଡ଼ିଓ ବନଉନି ପୁରା ନେଗୁର ଭିଡ଼ିଓ ଆସିବ ସମସ୍ତଙ୍କୁ ଆଜି ଭିଡ଼ିଓ ବୋଲି ସେମିତି ଭାଇ ମୁଁ ସେମିତି କରିବି କହୁଥିଲି ବୋଲେ ଆସ୍ତେ ଆସ୍ତେ ଟାଇମ୍ ଦେଖି ଆସ୍ତେ ଏମିତି କହି ଭାଇ 2 ବର୍ଷ ଏଫୋନ୍ ଆଣିଲି 2023 ଆଣିଲି ମୋବାଇଲରେ କେତେ ବର୍ଷ ମାନେ 3 ବର୍ଷ 4 ବର୍ଷ ହେଉଛି ମାନେ ଆଉ ଗୋଟେ ଭିଡ଼ିଓକୁ ମୁଁ ବନେଇ କହୁଥିଲି କହୁଛନ୍ ପୁରା କମ୍ପ୍ଲିଟ୍ କରିଥିଲି ଭାଇ ସାଇଟା ଫେଲ୍ ହେଇଗଲା ତାପରେ ଫାଷ୍ଟ ଲୋକ କଠରା ବେଲେ ଏମିତି ମାରିଲେ ସବୁ ମାନେ ଏମିତି କରି ଲୋକ କଠା ହେଇଗଲା ତାପରେ ତାପରେ ହେଇପାରିଲାନି ତାପରେ ସେ ଟେନସନ୍ ଦେଖ ମୋ ଫୋନ୍କୁ ମାରିଲି ପାଣିରେ ତାପରେ ବହୁକୁ ବନିଆ ନେକ୍ସଟ ମୁଁ କହୁଥିଲି ଆଉ ହେଇପାରିବନି ତାପରେ ଆଜି ଏତିକି କଲି ଭାଇ ତମେ ଯଦି ଗୋଟେ ଭିଡ଼ିଓରେ ପୋଷ୍ଟ କରୁଛି ବୋଲେ ମେନ୍ କହିଲେ ଗୋଟେ ସେକେଣ୍ଡରେ ଫାଇଲ୍ ହେବ ବୋଲେ ନୂଆକେ ସବସ୍କ୍ରାଇବ୍ କର ତାପରେ ଦିନ ଭିଡ଼ିଓକୁ କେମିତି ଭିଡ଼ିଓ ବନେଇବି ତାକୁ ଭାବିଚିନି କହିବି ତାପରେ ଗାଁକୁ ବୁଲିବି ମୁଣ୍ଡ ଖରାପ କରିଦେବି ଭାଇରେ ଭାୟା କରିଦେବି ଭାୟା ମାୟାରେ ମାୟା ବୁଝିଲୁ
ଓକେ ଗୋଟେ ଟ୍ୟାଣ୍ଟ ମୁଁ ଆଣିଥିଲି ଭିଡ଼କୁ ବନେଇ କହୁଥିଲି ବା ସେଇଟା ଆଣିଲି କିଛି ଭାଇ ଭାଙ୍ଗି ଯାଇଥିଲା ଆଉ ସେଠି ଗରମ କରିବା ସେଇଟାରେ ଷ୍ଟାର୍ଟ ହେବ ତାପରେ ମୁଁ ଆଣିକି ଏବେ ପଡ଼ିକି ଅଛି ଏବେ ସେଠି ଦେଖିବା ମୁଁ ସେଇଟା ଆଣି ଭିଡ଼ ବନେଇ ସବୁ କରି ଆଉ ଫାଷ୍ଟ ଲାଷ୍ଟ ଯେତେ ଫାଷ୍ଟ ଲାଷ୍ଟ ଆଣି ଦେଖ ଭଲ ଲାଗିବ ସବସ୍କ୍ରାଇବ୍ ଲାଇକ୍ କରିବ ଆଉ କମେଣ୍ଟ କରିବ ଆଉ ଯେତିକି ପାରୁଛ ସେତେ ସେୟାର କର ଲାଇକ୍ କରିବ ଆଉ ଫାଷ୍ଟ ଲାଷ୍ଟ ଟ୍ରେଣ୍ଡ କରିବି ଟ୍ରେଣ୍ଡ କରି ଇନଷ୍ଟାଗ୍ରାମ ଫଲୋ କର ଇନଷ୍ଟାଗ୍ରାମ ଫଲୋ ନାଁ ଦିଆଯାଇଛି ମନୋଜ ବେହେରା ଆଉ ୟୁଟ୍ୟୁବରେ ଅଛି ଏତିକି ନାଁ କମେଇଛି ଭାଇ ଆସୁନି ଭାଇ ଯେତେ ପାରୁଛ ସେତେ ସେଭ୍ କର ଫାଷ୍ଟ ଲାଇକ୍ କରିବ କମେଣ୍ଟ କରିବ ସବସ୍କ୍ରାଇବ୍ ଲାଇକ୍ କରିବ ଲାଷ୍ଟ ଭିଡ଼ିଓକୁ ମୁଁ ଛାଡ଼ିବି ନବକୁ ମିଶିବା ଜୟ ଜଗନ୍ନାଥ।